ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭ ସକାଳ ପିଲାମାନେ। ଭଲ ଅଛ ନା ତମମାନେ ସମସ୍ତେ? ମୁଁ ବି ଭଲ ଅଛି। ଏଇ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆୟୋଜିତ କରାଯାଇଥିବା ଆଜିର ଏ ଅନଲାଇନ ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ଆମେ ପୂର୍ବ କ୍ଲାସରେ ତୁମର ଆମ ପରିବେଶ ବିଷୟରେ ପଢୁଥିଲେ। ହେଲେ ପିଲାମାନେ, ଆଜି ସକାଳୁ ସକାଳୁ ଗୋଟେ ଭଲ ଗପଟେ ଶୁଣିଦବା। କେତେ ମଜା ଲାଗିବ ସେ ଗପ ଦେଖିବା। ପିଲାମାନେ, ଦୁଇ ଜଣ ସାଙ୍ଗ ଥିଲେ, ସୁବ୍ରତ ଆଉ ବିଶ୍ୱରଞ୍ଜନ। ଦୁଇ ଜଣ ଭାରି ଭଲ ସାଙ୍ଗ। ହେଲେ କଣ ହୁଏ ନା, ସୁବ୍ରତ କ୍ଲାସରେ ଭଲ ପାଠ ପଢେ, ଇଏ ବି ମଧ୍ୟ ଭଲ ପାଠ ପଢେ। ସୁବ୍ରତ ଭଲ ଖେଳେ, ବିଶ୍ୱରଞ୍ଜନ ବି ଭଲ ଖେଳେ। କିନ୍ତୁ ସୁବ୍ରତ ପାଠ ପଢିଲା ବେଳେ ଯେତିକି ଆଗ୍ରହ ଦେଖାଦିଏ, ବିଶ୍ୱରଞ୍ଜନର ସେତିକି ଆଗ୍ରହ ଦେଖାଦିଏ ନା। ସୁବ୍ରତ ଖେଳିଲା ବେଳେ ଯେତେ ଭଲ ଖେଳେ, ବିଶ୍ୱରଞ୍ଜନ ସେତିକି ଭଲ ଖେଳିପାରେ ନା। ସେଟା ହାଲିଆ ହେଇ ପଡେ, ଥକ୍କା ହେଇ ପଡେ। ପିଲାମାନେ, ଏମିତି ବହୁତ ଦିନ ଚାଲିଲା। ବିଶ୍ୱରଞ୍ଜନ ତା ମନ ଭିତରେ କଣ ହଉଥିଲା ନା, ଦୁଃଖ ଆସି ଯାଉଥିଲା। କାହିଁକି ନା, ଯେତେବେଳେ ତା ସାଙ୍ଗ ସୁବ୍ରତ ଭଲ ଖେଳି ପାରୁଥିଲା, ଇଏ ଅଳ୍ପ ଟିକେ ଖେଳିଲା ବେଳକୁ ତାର ହାଲିଆ ଥକି ପଡୁଥିଲା, ହାଲିଆ ହେଇଯାଉଥିଲା। ତେଣୁ ଏଇଭଳିଆ ପରିସ୍ଥିତିରେ ଦିନେ କଣ ହେଇଛି, ବିଦ୍ୟାଳୟରେ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ପଡିଛି। ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା, ସେ ଡାକ୍ତର ଜଣେ ଆସିଛନ୍ତି, ସେ କ୍ୟାମ୍ପକୁ ପଡିଛି। ତେଣୁ ଏ ଦି ଜଣ ସାଙ୍ଗଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା। ଏଇ ପରିପ୍ରେକ୍ଷୀରେ ବା ଏଇଭଳିଆ ପରିସ୍ଥିତିରେ ଡାକ୍ତର କଣ ପଚାରିଲେ, କହିଲେ, "ଆଚ୍ଛା ବିଶ୍ୱରଞ୍ଜନ, ତମେ କଣ ସବୁଦିନ ଖାଇକି ବିଦ୍ୟାଳୟକୁ ଆସ?" ସେ କହିଲା, "ସାର୍, ମୁଁ ସବୁଦିନ ଭାତ ଆଳୁ ଖାଇକି ଆସେ। ମତେ ଆଉ କିଛି ଭଲ ଲାଗେ ନା। ଭାତ ଆଳୁଟା ମୋର ଭାରି ପ୍ରିୟ ଖାଦ୍ୟ।" ସେଠୁ ଡାକ୍ତର ଜାଣିପାରିଲେ କଣ ପାଇଁ ବିଶ୍ୱରଞ୍ଜନର ଆକ୍ଟିଭ, ମାନେ ତ ପାଠ ପଢା ହଉ, ଖେଳିବା ହଉ, ନାଚିବା ହଉ, ଗୀତ ଗାଇବା ହଉ, ଯେକୌଣସି କାର୍ଯ୍ୟରେ ତାର ମନ ଲାଗୁନି। ତେଣୁ ସେ ବିଶ୍ୱରଞ୍ଜନକୁ କହିଲେ, "ଆଚ୍ଛା ବିଶ୍ୱରଞ୍ଜନ, ତମେ ଗୋଟେ କଥା ଜାଣିଛ? ଆମେ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇବା, ତାହେଲେ ଆମକୁ ଶକ୍ତି ଆସିବ କୋଉଠୁ? ଆମ ଦେହରେ ବଳ ଆସିବ କୋଉଠୁ? ଆମେ ତ ଖାଦ୍ୟରୁ ହିଁ ଶକ୍ତି ପାଏ ନା। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଯେତେବେଳେ ଖାଇବା, ଆମକୁ ଶକ୍ତି ଆସିବ, ଆମକୁ କାମ କରିବାକୁ ବା କାର୍ଯ୍ୟ କରିବାକୁ ଇଚ୍ଛା ହବ।" ତେବେ ସେଠୁ ବିଶ୍ୱରଞ୍ଜନ ଦିଦିଙ୍କୁ ଡାକ୍ତରଙ୍କ କଥା ଶୁଣିଲା। ଶୁଣିଲା ପରେ ଡାକ୍ତର ତାକୁ ଆଉ ଗୋଟେ କଥା ବି କହିଲେ, କେବଳ ଖାଇଲେ ହବ ନାହିଁ, ତମକୁ ସମ ପରିମାଣରେ, ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବାକୁ ପଡିବ। ପିଲାମାନେ, ତୁମେମାନେ ଦୈନିକ କେତେ ଲିଟର ପାଣି ପିଇବା ଦରକାର? ଦୈନିକ 3ରୁ 4 ଲିଟର ପାଣି ପିଇବା ଦରକାର। ବୁଝି ହଉଛି ନା ନାହିଁ ପିଲାମାନେ? ତୁମେ ଗପଟି ତ ଶୁଣିଲ, ଆମେ କୋଉ ବିଷୟରେ ଆଜି ପଢିବା ତମମାନେ ତ ଜାଣିପାରୁଛ। ଠିକ କହୁଛ ପିଲାମାନେ, ଆଜି ଆମେ ଆମ ଖାଦ୍ୟ ବିଷୟରେ ପଢିବା। ପିଲାମାନେ, ଖାଦ୍ୟ ଆମକୁ କଣ ଦିଏ? ହିତେଶ, ତମେ କୁହ, କଣ ଦଉଛି ଖାଦ୍ୟ? ଖାଦ୍ୟ ଆମକୁ ଶକ୍ତି ଯୋଗାଉଛି। ଖାଦ୍ୟ ଆମକୁ ଶକ୍ତି ଦଉଛି, ଯାହାଦ୍ୱାରା ଆମେ କାମ କରିବାକୁ ଆମର ମନ ଲାଗୁଛି। ତେବେ ପିଲାମାନେ, ଏଇ ଯୋଉ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଉଛନ୍ତି, ସେଇ ବିଷୟରେ ଆମେ ପଢିବା। ତେବେ ପିଲାମାନେ, ମତେ ଗୋଟେ କଥା କହିଲ। ଆଚ୍ଛା ବିଶ୍ୱ, ତମେ କହିଲ, ଆମେ ଯୋଉ ଆମର ରୁଟି ଖାଉଛନ୍ତି ନା ନାଇଁ? ରାତିରେ ଖାଉଛନ୍ତି ନା ନାଇଁ? ତେବେ ରୁଟିରେ କଣ, ମାନେ ରୁଟିଟା କେମିତି ତିଆରି ହଉଛି, କୁହ, ତମେ କୁହ। ହଁ, ପ୍ରଥମେ ଆମେ କଣ କରୁଛନ୍ତି? ଅଟା ଆଣୁଛନ୍ତି। ଅଟାରେ ଆଉ କଣ ପକଉଛନ୍ତି କି ଆମେ? ଠିକ କହିଲ, ଲୁଣ ଟିକେ ପକଉଛନ୍ତି। ତାପରେ କଣ କରିବା? ପାଣି ଟିକେ ଦବା, ତାପରେ ଚକୁଟିବା। ଭଲସେ ଚକୁଟିଲା ପରେ ଟିକେ ନରମା, ଯେମିତି ନରମା ହେଇଗଲା, ଆମେ ତାକୁ ତାୱାରେ ଗରମ କରି ରୁଟି କରି ଖାଉଛନ୍ତି, ଠିକ ନା? ଆଚ୍ଛା, ତେବେ ଏଇ ଯୋଉ ରୁଟି ପାଇଁ ଖାଲି ପାଣିରେ ହେଇଯିବ, ରୁଟିଟା ହେଇଯିବ? ହବନି। ତାହେଲେ ମୁଖ୍ୟ ଉପାଦାନ ରୁଟି ପାଇଁ କିଏ? ଅଟା। ତେଣୁ ଆମର ସେମିତି ସବୁ ଖାଦ୍ୟର ମୁଖ୍ୟ ଉପାଦାନ ଅଛି। ବୁଝି ହଉଛି ନା ନାଇଁ? ତେବେ ଏଇ ଖାଦ୍ୟ ମାନଙ୍କର ମୁଖ୍ୟ ଉପାଦାନ, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛନ୍ତି, ମୁଖ୍ୟ ଉପାଦାନକୁ ଆମେ ପୋଷକ ବା ଖାଦ୍ୟ ସାର ବୋଲି କହିଥାଉ। ବୁଝି ହଉଛି ନା ନାଇଁ? ବୁଝି ହଉଛି? ଆଚ୍ଛା, ତାହେଲେ ଏଇ ପୋଷକ ବା ଖାଦ୍ୟ ସାରକୁ ଆମେ କଣ କରିଛନ୍ତି ନା, ଛଅ ଭାଗରେ ବିଭକ୍ତ କରିଦେଇଛନ୍ତି। ବୁଝି ହଉଛି ନା ନାଇଁ? ହଁ, ତମମାନଙ୍କ ମନ ଭିତରେ ଆସୁଛି ନା ସେ ଛଅଟା କଣ? ଠିକ କହୁଛ, ତମେ ଜାଣିଛ ସବୁ କଥା। ତାହେଲେ ଗୋଟେ ହଉଛି ଶ୍ଵେତସାର ଜାତୀୟ ଖାଦ୍ୟ, ଆଉ ଗୋଟେ କଣ? ସ୍ନେହ ସାର ଜାତୀୟ ଖାଦ୍ୟ, ଆଉ ଗୋଟେ କଣ? ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ କଣ? ଜୀବସାର, ଆଉ ଗୋଟେ ହଉଛି ଧାତବ ଲବଣ, ଆଉ ଗୋଟେ ଜଳ। ପିଲାମାନେ, ମୁଁ ବର୍ତ୍ତମାନ ସ୍କ୍ରିନରେ ତମକୁ ଗୋଟେ ସାରଣୀ ଦେଖଉଛି। ଦେଖ, ଖାଦ୍ୟ ସାର ବା ପୋଷକକୁ ଆମେ ଛଅ ଭାଗରେ ବିଭକ୍ତ କରିଛନ୍ତି। ଏକରେ ହଉଛି ଶ୍ୱେତ ସାର, ଦୁଇରେ ସ୍ନେହ ସାର, ତିନିରେ ପୁଷ୍ଟି ସାର, ଚାରିରେ ଜୀବ ସାର ବା ଭିଟାମିନ, ପାଞ୍ଚରେ ଧାତବ ଲବଣ ବା ଖଣିଜ ଲବଣ, ଛଅରେ ହଉଛି ଜଳ। ଠିକ ଅଛି ପିଲାମାନେ, ଜାଣିପାରୁଛ? ପିଲାମାନେ, ବର୍ତ୍ତମାନ ଆମେ ଯୋଉ ଖାଦ୍ୟ ସବୁ ଖାଉଛନ୍ତି, ବର୍ତ୍ତମାନ ଦେଖ, ମୁଁ ତମ ପାଖକୁ ଗୋଟେ ସ୍କ୍ରିନରେ ଗୋଟେ ଚିତ୍ର ଦେଖଉଛି। ପିଲାମାନେ, ଦେଖିପାରୁଛ ସମସ୍ତେ? ସେ ଚିତ୍ରରେ ମତେ କହିଲ, କେଉଁ ଖାଦ୍ୟ ଗୁଡ଼ିକ ମିଠା ଲାଗୁଥିବ ବୋଲି ତମେ ଭାବୁଛ? ଜୟନ୍ତ, ତମେ କୁହ। ହଁ, ଚିନି ମିଠା ଲାଗୁଛି, ଗୁଡ ମିଠା ଲାଗୁଛି, କନ୍ଦମୂଳ ବି ମିଠା ଲାଗୁଛି, ବା ଆଖୁ ବି ମିଠା ଲାଗୁଛି, ବା। ଆଚ୍ଛା ପିଲାମାନେ, ତମେ ଜାଣିଛ, ଯୋଉ ମିଠା ଲାଗୁନି କି ଖାଇବା ଜିନିଷ ଗୁଡିକ, ଯୋଉ ଖାଦ୍ୟ ଗୁଡିକ ଆମକୁ ମିଠା ଲାଗୁନି, ତାକୁ ଆମେ କଣ କହନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ମୁଁ ତମକୁ କହିବି। ମିଠା ନ ଲାଗୁଥିବା ଖାଦ୍ୟ ଏବଂ ପାଟିକି କଣ ଲାଗୁନଥିବ, ଖଟା କଷା ଏସବୁ ଲାଗୁନଥିବା ଖାଦ୍ୟ ମଧ୍ୟ ଆମେ ତାକୁ କଣ କହିବା? ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝି ହଉଛି ନା ନାଇଁ? ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ସ୍କ୍ରିନରେ ଦେଖ, ଆହୁରି କେତେ ଗୁଡିଏ ଚିତ୍ରରେ ଦେଖଉଛି। ଏଇଟା ପିଲାମାନେ, ଏଇ ଚିତ୍ରରୁ ଆମେ ଦେଖୁଛନ୍ତି, ଇଏ ହଉଛି ଚାଉଳ। ଆଚ୍ଛା ପିଲାମାନେ, ଚାଉଳ ଯେତେବେଳେ ଆମେ ଚୋବାନ୍ତି, ଏଟା ପାଟି କେମିତିଆ ଲାଗିବ? ମିଠା ଲାଗେ ନା ଟିକେ ଟିକେ? ଠିକ କହୁଛ। ଗାଜର ଆମେ ଖାଉଛନ୍ତି, ଗାଜର ମିଠା ଲାଗେନି କି? ମକା ଆମେ ଖାଉଛନ୍ତି, ଚିତ୍ର ସବୁ ଦେଖୁଛ, ମକା ଆମେ ଖାଆନ୍ତିନି କି? ମକାଟା ଭାରି ମିଠା ଲାଗେନି? ମୁଁ ସୁଇଟ କର୍ନ ବୋଲି କହନ୍ତି। ତେବେ ଏଇ ସବୁ ଜାତୀୟ ଖାଦ୍ୟକୁ ଆମେ ବା ଏଇ ଯୋଉ ଖାଦ୍ୟ ଗୁଡ଼ିକୁ ଆମେ କଣ କହନ୍ତି? କଣ କହନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ। ପିଲାମାନେ, ମନେ ରଖିଥିବ, ଶ୍ୱେତସାର ଜାତୀୟ ଖାଦ୍ୟ ଆମ ପାଟିକୁ ମିଠା ଲାଗେ। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତମମାନଙ୍କ ମନ ଭିତରେ ଅନେକ କଥା ଉଠିଥିବ, ପ୍ରଶ୍ନ ଉଙ୍କି ମାରୁଛି, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା କାହିଁକି? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କଣ ବା ଲାଭ ହବ? ପିଲାମାନେ, ଆମକୁ ଯୋଉ ବଳ ମିଳୁଛି, ଶକ୍ତି ଯୋଉ ମିଳୁଛି, ଆମେ କାମ କରୁଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପ୍ରଚୁର ପରିମାଣରେ ଶକ୍ତି ମିଳିଥାଏ। ବୁଝି ହଉଛି ପିଲାମାନେ? ଆଚ୍ଛା, ଆମେ ପ୍ରଥମଟା ଜାଣିଥିଲେ ପୋଷକ ଭିତରେ ଶ୍ୱେତସାର। ଦ୍ୱିତୀୟରେ ପିଲାମାନେ କିଏ ଆସୁଛି? ସ୍ନେହ ସାର ଖାଦ୍ୟ। ଆଚ୍ଛା ପିଲାମାନେ, ସ୍ନେହ ସାର ଜାତୀୟ ଖାଦ୍ୟ କଣ ଜାଣିଛ ନା ତମେ ଜାଣିନ? ଆଚ୍ଛା, ଆଜି ଆମେ ଜାଣିବା ସ୍ନେହ ସାର ଜାତୀୟ ଖାଦ୍ୟ କି। ପିଲାମାନେ, ଘିଅ, ଘିଅ ଆମେ ଖାଆନ୍ତିନି କି? ଘିଅ, ଲହୁଣୀ, ତେଲ, ନଡ଼ିଆ, ତେଣୁ ଇଏ ବାଦାମ, ସୋରିଷ, ରାଶି, ଇଏ ହଉଛି ପିଲାମାନେ ଆମର ଶ୍ୱେତ ସାର, ସ୍ନେହ ସାର ଜାତୀୟ ଖାଦ୍ୟ। ସ୍ନେହ ସାର ଜାତୀୟ ଖାଦ୍ୟ ପିଲାମାନେ, ଆମେ ଏଇଗୁଡ଼ା ସବୁ ଜାଣିଲେ, ଏଗୁଡ଼ିକ ସବୁ ସ୍ନେହ ସାର ଜାତୀୟ ଖାଦ୍ୟ। ତମମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନରେ ଦେଖଉଛି। ପିଲାମାନେ, ଦେଖିପାରୁଛ ସ୍ନେହ ସାର ଜାତୀୟ ଖାଦ୍ୟ କେଉଁ ଗୁଡ଼ିକ? ରାଶି, ବାଦାମ, ଏଇ ସବୁ ଯୋଉ ସୂର୍ଯ୍ୟମୁଖୀ ତେଲ, ଇଏ ହଉଛି ତମର ପିଲାମାନେ ସ୍ନେହ ସାର ଜାତୀୟ ଖାଦ୍ୟ। ଆଚ୍ଛା ପିଲାମାନେ, ମତେ କହିଲ, ସ୍ନେହ ସାର ଜାତୀୟ ଖାଦ୍ୟ ଆମର କଣ ଶରୀର ପାଇଁ ଦରକାର? ଠିକ କହୁଛ। ଆମ ଶରୀର ଚିକଣ ଦେଖାଯାଉନି କି ପିଲାମାନେ? ଗ୍ଲେଜ କରୁଛି ଆମେ କହୁଛନ୍ତି। ତେଣୁ ଶରୀରକୁ ଚିକଣ ରଖିବାରେ ସାହାଯ୍ୟ କରେ ସ୍ନେହ ସାର ଜାତୀୟ ଖାଦ୍ୟ। ଆଉ କଣ କରେ ପିଲାମାନେ? ଆମେ ଆମେ ଦେଖନ୍ତି ପେଟ ବଢିଗଲାଣି, ଚର୍ବି ଅଧିକା ହେଇଗଲାଣି, ଆମର ଯୋଉ ଚର୍ବି ଅଂଶକୁ ବଢେଇବାରେ ମଧ୍ୟ ସ୍ନେହ ସାର ଜାତୀୟ ଖାଦ୍ୟ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ଇଏ ତ ଗଲା ଆମର ସ୍ନେହ ସାର ଜାତୀୟ ଖାଦ୍ୟର କଥା। ପିଲାମାନେ, ତାପରେ ଆପଣ କଣ ଆସୁଛି କି? ହଁ, ପୁଷ୍ଟି ସାର ଜାତୀୟ ଖାଦ୍ୟ। ପୁଷ୍ଟି ସାର ଅର୍ଥାତ୍ ଆମ ଶରୀରର ଯେ ପୁଷ୍ଟି ସାଧନ କରେ, ତାକୁ ଆମେ ପୁଷ୍ଟି ସାର ଜାତୀୟ ଖାଦ୍ୟ କହନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ତମକୁ ଦେଖ କେତେ ଗୁଡ଼ିଏ ଚିତ୍ର ଦେଖେଇଛି। କଣ କଣ ସେଇ ଚିତ୍ର ଗୁଡ଼ିକ? କୁହ, କୁହ। ହଁ, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, କେତେ ଗୁଡ଼ିଏ ଡାଲି ତମର ଚିତ୍ର ଦେଖୁଛ କି ନାହିଁ? ଆଚ୍ଛା ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟ କେବଳ ଡାଲିରେ ନଥାଏ। ଇଏ ଡାଲି ସବୁ ମଧ୍ୟ ପୁଷ୍ଟିସାର ଜାତୀୟ। ଯେତେ ପ୍ରକାର ଡାଲି ଅଛି, ଇଏ ହଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତେବେ ଏ ଡାଲିକି ଛାଡ଼ିଲେ ମଧ୍ୟ ଆଉ ବହୁ ପ୍ରକାର ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି। ତେବେ ପିଲାମାନେ, ଗୋଟେ ଭଲ କଥା ଜାଣିଛ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ଦିଟି ଭାଗରେ ବିଭକ୍ତ କରିଛୁ। କଣ କଣ କରିଛନ୍ତି? ଗୋଟେ ଉଦ୍ଭିଦ ଠାରୁ ସୃଷ୍ଟି ହେଇଥିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବା ତାକୁ ଆମେ କହିବା ଉଦ୍ଭିଦ ପୁଷ୍ଟିସାର, ଆଉ ଗୋଟେ ପ୍ରାଣୀ ଠାରୁ ସୃଷ୍ଟି ହେଇଥିବା ପୁଷ୍ଟିସାର ଖାଦ୍ୟ, ତାକୁ ଆମେ କହିବା ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ। ତେବେ ପିଲାମାନେ, ମୁଁ ତ ତମକୁ ଉଦ୍ଭିଦ ପୁଷ୍ଟିସାର ଖାଦ୍ୟ ଗୁଡିକ କହିଲି, ଡାଲି ଜାତୀୟ ଖାଦ୍ୟ କହିଲି। ତେବେ ପ୍ରାଣୀଜ ପୁଷ୍ଟିସାର କଣ? ତମମାନଙ୍କ ମନରେ ପ୍ରଶ୍ନ ଉଠିଥିବ। ତେବେ ପ୍ରାଣୀଜ ପୁଷ୍ଟିସାର ପିଲାମାନେ କଣ ଜାଣିଛ? ମାଛ, ମାଛ ତମକୁ ଭାରି ଭଲ ଲାଗେ ନା? ମାଂସ, ଅଣ୍ଡା, ଆମେ ପନିର ସମସ୍ତେ ଖାଉଛନ୍ତି, ଛେନା ବୋଲି କହୁଛନ୍ତି ତାକୁ, ପନିର। ଇଏ ସବୁ ହଉଛି ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ। ପିଲାମାନେ, ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର କଣ ହବ ଜାଣିଛ? ଜାଣିନ? ଏଇ ଯୋଉ ଆମର ଚୁଟି ବଢି ଯାଉନି କି, ଆମେ କାଟୁଛନ୍ତି 2 ସପ୍ତାହକୁ ଥରେ, ଏ ନଖ ବଢି ଯାଉଛି। ତେଣୁ ଏ ଚର୍ମକୁ ଆହୁରି ଆମକୁ କଣ କରୁଛି? ଚର୍ମଟାକୁ ଭଲ କ୍ଲିନ କରି ରଖୁଛି। ଏସବୁ କାହାର କାମ? ପୁଷ୍ଟିସାର ଜାତୀୟ ଖାଦ୍ୟର କାମ। କଣ କରିବ? ନଖ, ଚର୍ମ, କେଶ ଆକୁ ବୃଦ୍ଧିରେ ଇଏ ସହାୟକ ହୁଏ। ବୁଝି ହଉଛି? ଆଉ କଣ କରେ ପୁଷ୍ଟିସାର ଜାତୀୟ ଖାଦ୍ୟ? ନା, ଆମର ଯୋଉ କ୍ଷତ ହେଇଥାଏ, ଖଣ୍ଡିଆ ହେଇଯାଏ, ଆକୁ ସିଏ କଣ କରେ? ଭରଣ ପୋଷଣ କରେ। ଅର୍ଥାତ୍ ସେ କ୍ଷତ ସ୍ଥାନକୁ ସିଏ କଣ କରେ? ବୁଝି ଦିଏ। ତେଣୁ ଆମ ଦୈନନ୍ଦିନ ଜୀବନରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବହୁ ପରିମାଣରେ ଅଛି। ବୁଝି ହଉଛି ପିଲାମାନେ? ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତମକୁ ସାରଣୀରେ ଖାଦ୍ୟର ପୋଷକର ନାମ, ପୋଷକର କେଉଁ କେଉଁ ଏଇ ସବୁ କେଉଁ କେଉଁ ଖାଦ୍ୟ ଯାଉଛି, ଏହାର କାର୍ଯ୍ୟ କଣ, ତମକୁ ବର୍ତ୍ତମାନ ସାରଣୀରେ ଦେଖେଇଛି। ବର୍ତ୍ତମାନ ଆମେ ଟିକେ ଭଲସେ ସାରଣୀ ଟିକେ ଦେଖିଦବା ଏବଂ ଏହାକୁ ଖାତାରେ ଟିକେ ନୋଟ ଡାଉନ କରିଦବା, ନହେଲେ ମନେ ରଖିବା କେମିତି? ଆଚ୍ଛା ପିଲାମାନେ, ଦେଖୁଛ ତ, ପ୍ରଥମେ ଅଛି କିଏ? ସେ ପୋଷକର ନାମ ଶ୍ଵେତସାର। ଆଚ୍ଛା, ଏଠି କେଉଁ କେଉଁ ଖାଦ୍ୟ ଅଛି? ଭାତ, ରୁଟି, ଗୁଡ, କନ୍ଦମୂଳ, ଏସବୁ, ଚୁଡା। ଚୁଡା ବି ଆମକୁ ମିଠା ଲାଗେ, ଚୁଡା ବି ଗୋଟେ ଶ୍ଵେତସାର ଜାତୀୟ ଖାଦ୍ୟ। ତେଣୁ ଇଏ କଣ କରେ? ଆର କାର୍ଯ୍ୟ କଣ କରେ? ନା, ଶରୀରକୁ ଶକ୍ତି ଯୋଗାଏ। ପିଲାମାନେ, ସାରଣୀର 2 ନମ୍ବର ଘରେ କିଏ ଅଛି? ସ୍ନେହ ସାର। ସ୍ନେହ ସାରରେ କଣ ଆମର ଖାଦ୍ୟ ସବୁ କିଏ କିଏ? ନା, ବାଦାମ, ରାଶି ତେଲ, ଘିଅ, ଏସବୁ ହଉଛି ସ୍ନେହ ସାର ଖାଦ୍ୟ। ପିଲାମାନେ, ସ୍ନେହ ସାର ଖାଦ୍ୟ କଣ କରେ? ଶରୀରକୁ ଚିକଣ ରଖେ ଏବଂ ଚର୍ବି, ଶରୀରରେ ଚର୍ବି ବଢାଇଥାଏ। ଠିକ ଅଛି ପିଲାମାନେ, 3 ନମ୍ବର ସାରଣୀରେ କିଏ ଅଛି? ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କିଏ କିଏ ଆମେ ଜାଣିଲେ। ବିଭିନ୍ନ ପ୍ରକାର ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, କୋଳଥ ଡାଲି। ତା ସହିତ ପ୍ରାଣୀଜ ପୁଷ୍ଟିସାର ବି ଅଛି। ମାଛ, ମାଂସ, ଅଣ୍ଡା, ପନିର, ଇଏ ହଉଛି ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ। ଏ ସବୁ କଣ କରେ? ଆମର ଶରୀରର ପୁଷ୍ଟି ସାଧନ କରେ। ଅର୍ଥାତ୍ ଚର୍ମ, ନଖ, କେଶ ଆଦି ବୃଦ୍ଧିରେ ସହାୟକ ହେବା ସହିତ ଆମର କଣ କରେ? ନା, ଶରୀରର ପୁଷ୍ଟି ସାଧନ କରେ ଏବଂ ତା ସହିତ ଯୋଉଠି ଆମର କ୍ଷତ ପହଞ୍ଚେଇଥାଏ, ସେ କ୍ଷତକୁ ପୂରଣ କରେ। ପିଲାମାନେ, ବୁଝିହେଲା ନା ନାହିଁ? ଆଜି କ୍ଲାସ ତମକୁ କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ତେଣୁ ଆମେ ପୁଣି ଆଗାମୀ କ୍ଲାସରେ ପଢିବା। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ ପିଲାମାନେ।